ଲାଜରେ ମୁଁ ଗଲିଣି ସରି, ହେ ମୋହନ ମୁରାରୀ, ଲାଜରେ ମୁଁ ଗଲିଣି ସରି। ତୋ ବଂଶୀ ଶୁଣିବା ଦିନୁ ପାଶୋରି ପାରୁନି ମନୁ। ଭାବି ଭାବି ତଲ୍ଲିନ ମୁଁ ଯାଉଛି ମରି, ଲାଜରେ ମୁଁ ଗଲିଣି ସରି। ହେ ମୋହନ ମୁରାରୀ, ତୋର ତ୍ରିଭଙ୍ଗୀ ଠାଣି ପ୍ରୀତି ଚାହାଣି, ହୃଦୟ ସୁମରେ ତୋ ରଙ୍ଗ ଅଦରେ ଲୁତକେ ଯମୁନା ପାଣି। ଟିକିଏ ଦେଇଦେ ଧରା, ନୁହେଁ ମୁଁ ରାଧିକା ମୀରା। ମଜି ମଜି ଆହ୍ଲାଦ ମୁଁ ଗଲିଣି ଝରି, ଲାଜରେ ମୁଁ ଗଲିଣି ସରି। ହେ ମୋହନ ମୁରାରୀ, ତୋ ମୋହନ ବଂଶୀ ମୋ ହୃଦୟ ଧ୍ୱଂସୀ, ପ୍ରେମକୁ ନିମନ୍ତ୍ରେ ପ୍ରଣୟ ଶିଖରେ। ମତେ ବୋଳିଦେ କାଳିଆ ତୋ ଦେହର କଳା, କରିଦେ ତୋ ମନର ପ୍ରେୟସୀ। ଦିନକୁ ପାଇ ମୁଁ ରାଧା, ତୋ ବିନା ମୋ ଜୀବନ ଅଧା। ଭଜି ଭଜି ଭଜନ ମୁଁ ଶ୍ରୀକ୍ଷେତ୍ର ପୁରୀ, ଲାଜରେ ମୁଁ ଗଲିଣି ସରି। ହେ ମୋହନ ମୁରାରୀ।